ଜଗନ୍ନାଥ ସାଙ୍ଗମାନେ, ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ମୁଁ ଶାଢ଼ୀ କିଣିକି ଆଣିଛି, ତ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଶାଢ଼ୀ ମାନେ କେମିତି ଲାଗୁଛି ଆପଣ କମେଣ୍ଟରେ କହିବେ, ଆଉ କେଉଁଟା ଭଲ ଲାଗୁଛି ଆପଣମାନେ କହିବେ ମୋତେ। ଦେଖନ୍ତୁ, ଇଏ ଗୋଟେ କଲର୍ ଶାଢ଼ୀ, ଇଏ ଗୋଟେ, ଏଠି ଦୁଇଟା ପ୍ରକାର ଅଛି। ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ, ଦେଖନ୍ତୁ। ଏଇଟା ଭଲ ଲାଗୁଛି ଶାଢ଼ୀ। ମୁଁ ଚଏସ୍ କରିଛି ଏଇ ଶାଢ଼ୀକୁ, ଆଉ ଏଇ ଶାଢ଼ୀ, ଆଉ ଏଇ ଶାଢ଼ୀ। ମୁଁ ଏ ତିନିଟା ଚଏସ୍ କରିଛି। ତ ଆପଣମାନେ କମେଣ୍ଟରେ କହିବେ ଏଇ ତିନିଟା ଶାଢ଼ୀ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ। ଦେଖନ୍ତୁ, ମୁଁ ଏଇ ତିନିଟା ଶାଢ଼ୀ ଚଏସ୍ କରିଛି। ଯଦି ଶାଢ଼ୀ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ କହିବେ ଯେ ଏଇ ଶାଢ଼ୀ ଯାକ ଆପଣମାନଙ୍କୁ ଭଲ ଲାଗୁଛି ନା। ଯଦି ଯେଉଁଟା ଭଲ ଲାଗୁଛି କହିଲେ ମୁଁ ସେଇଟା ରଖିବି। ତ ଲୁଗା ଦେଖି ସାରିଲା ପରେ ମୁଁ ଏବେ ଖାଇବା ପାଇଁ ବସିଲି। ମୁଁ ଖାଇବା ଆଜି କ'ଣ କରିଛି ଦେଖ। ଏବେ 3ଟା ହେଲାଣି, ମୁଁ ଖାଇ ବସିଛି। ଭାତ, ଡାଲି, ମାଛ ତରକାରୀ, ସଜନା ଆଳୁ ମାଛ ପକେଇକି ଝୋଳ ହେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥାଏ, ଆଉ ହଁ, ଯଦି ଶାଢ଼ୀ ଭିତରେ ଯଦି ଆପଣଙ୍କୁ କେଉଁଟା ଚଏସ୍ ଲାଗୁଛି ନା ସୁନ୍ଦର ଲାଗୁଛି, ତ କମେଣ୍ଟ କରିକି କହିବେ। ଶାଢ଼ୀ ଯଦି ଭଲ ଲାଗିଲା ତ କମେଣ୍ଟ କରିବେ, ମୁଁ ସେଇ ଶାଢ଼ୀଟା ରଖିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।